ni pa ni sa ni pa ma ga ma sa ni re sa ni ga pa ma ga ma re sa ni sa. ସାହିତ୍ୟ ଇନ୍ଦ୍ରିୟ ସଂଯମ, ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ବିଷୟ ହେଲା ମନୋବୃତ୍ତିର ସଦ୍ ଉପଯୋଗ। ଏହି ପ୍ରକାର କ୍ଷତିକାରକ ଆବେଶରୁ ମୁକ୍ତ ରହି ଯଦି ମନୋବୃତ୍ତିର ଉପଯୋଗ କରାଯାଏ, ତେବେ ତାହା କ୍ଷତି କରିବା ପରିବର୍ତ୍ତେ ହିତକର ହେବ। ସଂସାର ତ୍ୟାଗୀଙ୍କ କଥା ଛାଡ଼ି ଦିଆଯାଉ, କିନ୍ତୁ ସଂସାରରେ ରହୁଥିବା ଅଧିକାଂଶ ମନୁଷ୍ୟ ଏବଂ ଯେଉଁମାନେ ଭଲମନ୍ଦ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ସେମାନେ ସବୁ ମନୋବୃତ୍ତିରୁ କାମ ନେବା ଆବଶ୍ୟକ। ତେଣୁ ନିଜ ମନୋବୃତ୍ତି ଓ ଇନ୍ଦ୍ରିୟକୁ ସାଧି ହୋଇଥିବା ଅବସ୍ଥାରେ ରଖିବା ଆମ କର୍ତ୍ତବ୍ୟ। ଜନ୍ମରୁ ମନୁଷ୍ୟକୁ ଯେଉଁ ମନୋବୃତ୍ତି ଦିଆଯାଇଛି, ତାହା ଉପଯୋଗୀ ଓ ମହତ୍ତ୍ୱପୂର୍ଣ୍ଣ। ତାହାକୁ ଯଦି ଉଚିତ ରୂପେ ପ୍ରୟୋଗ କରାଯାଏ, ତେବେ ପ୍ରତ୍ୟେକ ବ୍ୟକ୍ତି ଅତ୍ୟନ୍ତ ସୁଖ ଶାନ୍ତିରେ ରହି ଜୀବନ କଟାଇପାରେ। ଦୁର୍ଭାଗ୍ୟ କଥା, ଲୋକମାନେ ଏହାର ସଦୁପଯୋଗ କରିବା କଥା ଜାଣନ୍ତି ନାହିଁ ଏବଂ ତାହାକୁ କୁମାର୍ଗରେ ନିୟୋଜିତ କରି ନିଜ ପାଇଁ ତଥା ଅନ୍ୟମାନଙ୍କ ପାଇଁ ଦୁଃଖ ଉତ୍ପନ୍ନ କରନ୍ତି। ସଂସାରରେ କେତେକ ମନୋବୃତ୍ତିର ନିନ୍ଦା କରାଯାଏ। ଏହାକୁ ପାପ ଓ ଦୁଃଖର ଚେର ବୋଲି କୁହାଯାଏ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଇତ୍ୟାଦିକୁ ମନ ଭରି ଗାଳି ଦିଆଯାଏ ଏବଂ ସେହି କାରଣରୁ ସଂସାରରେ ନାନା ଅନର୍ଥ ହେବା କଥା କୁହାଯାଏ। ଏ ପ୍ରକାର କଥନ କେଉଁ ସୀମା ପର୍ଯ୍ୟନ୍ତ ଠିକ୍, ବିଚାରବାନ ପାଠକ ସ୍ୱୟଂ ତାହା ନିର୍ଣ୍ଣୟ କରିବେ। କାମ ଯଦି ଖରାପ, ତ୍ୟାଜ୍ୟ, ପାପମୂଳକ, ତେବେ ଏହାର ଉପଯୋଗ ସତ୍ପୁରୁଷଙ୍କ ପାଇଁ ଗ୍ରାହ୍ୟ ହୋଇନଥାନ୍ତା କିମ୍ବା କୁକର୍ମ ଉତ୍ତମ ପରିଣାମ ମିଳିନଥାନ୍ତା। କିନ୍ତୁ ଇତିହାସ ଅନ୍ୟ ଏକ କଥାର ପ୍ରମାଣ ଦିଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବିବାହିତ ଜୀବନ ଯାପନ କରନ୍ତି। ବ୍ୟାସ, ଅତ୍ରି, ଗୌତମ, ବଶିଷ୍ଠ, ବିଶ୍ୱାମିତ୍ର, ଯାଜ୍ଞବଲ୍ୟକ୍ୟ, ଭରଦ୍ୱାଜ, ଚୌବନ ଇତ୍ୟାଦି ପ୍ରାୟ ସମସ୍ତ ପ୍ରଧାନ ଋଷି ସପତ୍ନୀଙ୍କ ରହୁଥିଲେ ଏବଂ ସନ୍ତାନ ଉତ୍ପାଦନ କରୁଥିଲେ। ଦୁନିଆରେ ଅସଂଖ୍ୟ ପୈଗମ୍ବର, ଋଷି, ଅବତାର, ମହାତ୍ମା, ତପସ୍ୱୀ, ବିଦ୍ୱାନ, ମହାପୁରୁଷ କୌଣସି ମାତା ପିତାଙ୍କ ସଂଯୋଗରୁ ଉତ୍ପନ୍ନ। କାମ ସେବନ ଯଦି ଖରାପ କଥା, ତେବେ ଏହା ଫଳରେ ଉତ୍ପନ୍ନ ଖରାପ ହେବା କଥା। ଖରାପରୁ ଭଲର ସୃଷ୍ଟି କିପରି ହୋଇପାରେ? କଲାରୁ ଧଲା ବାହାରିବ କିପରି? ଏ କଥା ଉପରେ ବିଚାର କଲେ ସ୍ପଷ୍ଟ ଜଣାପଡ଼େ ଯେ କାମ ସ୍ୱୟଂ କିଛି ଖରାପ କଥା ନୁହେଁ। ପରମାତ୍ମା ନିଜର ସର୍ବଶ୍ରେଷ୍ଠ କୃତି ମନୁଷ୍ୟଠାରେ କୌଣସି ଖରାପ କଥା ରଖିନାହାନ୍ତି। କାମ ଖରାପ ନୁହେଁ, କାମର ଦୁରୁପଯୋଗ ହିଁ ଖରାପ। ଦୁରୁପଯୋଗ କରାଗଲେ ଅମୃତ ମଧ୍ୟ ବିଷ ହୋଇଯାଏ। ପେଟର ସାମର୍ଥ୍ୟ ଅପେକ୍ଷା ଅଧିକ ଅମୃତ ପାନ କରିଥିବା ବ୍ୟକ୍ତି ଦୁଃଖ ଭୋଗ କରେ। ସେପରି କ୍ରୋଧ କଥା ବିଚାର କରାଯାଉ। କ୍ରୋଧ ଏକ ପ୍ରକାର ଉତ୍ତେଜନା। ଏହା ଆକ୍ରମଣ କରିବା ପୂର୍ବରୁ, ଲମ୍ଫ ଦେବା ପୂର୍ବରୁ ଅଧିକ ଭୟାନକ ହୋଇଥାଏ। ଲମ୍ବଡିଆଁ ପୂର୍ବରୁ କିଛି ଦୂରରୁ ଦୌଡ଼ି ଆସିବାକୁ ହୁଏ, ଏହାପରେ କିଛି ଦୂରକୁ ଡେଇଁ ହୁଏ। ସ୍ଥିର ହୋଇ ଠିଆ ହୋଇଥିବା ବ୍ୟକ୍ତି ଯଦି ଅଚାନକ ଲମ୍ଫ ଦିଏ, ତେବେ ତାହାକୁ ଅଳ୍ପ ସଫଳତା ମିଳେ। ନିଜ ଭିତରେ ପ୍ରବେଶ କରି ବିସ୍ତାର ଲାଭ କରିଥିବା ଦୁର୍ଗୁଣ ବିରୁଦ୍ଧରେ ଲଢ଼ିବା ସକାଶେ ଏ ବିଶେଷ ଉତ୍ସାହ ଆବଶ୍ୟକ ହୁଏ ଓ ସେହି ଉତ୍ସାହ କ୍ରୋଧ ଦ୍ୱାରା ଆସେ। କ୍ରୋଧ ତତ୍ତ୍ୱକୁ ମାନବ ବୃତ୍ତିରୁ ଦୂର କରିଦେଲେ କୁକର୍ମର ପ୍ରତିକାର ହୋଇପାରିବ ନାହିଁ। ରାବଣ, କଂସ, ଦୁର୍ଯ୍ୟୋଧନ, ହିରଣ୍ୟକଶିପୁ, ମହିଷାସୁର ଭଳି କୁକର୍ମୀଙ୍କ ପ୍ରତି କ୍ରୋଧର ଭାବନା ଯଦି ଉତ୍ପନ୍ନ ହୋଇନଥାନ୍ତା, ତେବେ ସେମାନଙ୍କୁ ବଧ କରାଯାଇଥାନ୍ତା କି କିପରି? ଭାରତରେ ଯଦି ଇଂରେଜଙ୍କ ବିରୁଦ୍ଧରେ ବ୍ୟାପକ କ୍ରୋଧ ଉତ୍ପନ୍ନ ହୋଇନଥାନ୍ତା, ତେବେ ଭାରତ ମାତା ସ୍ୱାଧୀନ ହୋଇଥାନ୍ତେ କିପରି? ଅତ୍ୟାଚାରୀଙ୍କ ବିରୁଦ୍ଧରେ କ୍ରୋଧ ଉତ୍ପନ୍ନ ହୋଇନଥିଲେ ପରଶୁରାମ କାହିଁକି ନିଜ ପରଶୁ ଉତ୍ତୋଳନ କରିଥାନ୍ତେ? ମହାରାଣୀ ଲକ୍ଷ୍ମୀବାଇ, ମହାରାଣା ପ୍ରତାପ, ଛତ୍ରପତି ଶିବାଜୀଙ୍କ ଭଳି ଆଦର୍ଶ ନରରତ୍ନ ସୃଷ୍ଟି ହୋଇଥାନ୍ତେ କିପରି? ଅଧର୍ମର ବୃଦ୍ଧି ଯୋଗୁଁ କୁପିତ ହୋଇ ଭଗବାନ ପାପୀଙ୍କ ସଂହାର କରନ୍ତି। ଏଥିରୁ ପ୍ରକଟ ହୁଏ ଯେ କ୍ରୋଧ ଖରାପ ନୁହେଁ। ଲୋଭ କଥା ଚର୍ଚ୍ଚା କରିବା। ଉନ୍ନତି ସକାଶେ ଇଚ୍ଛାର ନାମ ହିଁ ଲୋଭ। ସ୍ୱାସ୍ଥ୍ୟ, ବିଦ୍ୟା, ଧନ, ପ୍ରତିଷ୍ଠା, ପୁଣ୍ୟ, ସ୍ୱର୍ଗ, ମୁକ୍ତି ଆଦିର ଲୋଭ ମନୁଷ୍ୟକୁ କ୍ରିୟାଶୀଳ କରିଥାଏ। ଲୋଭ ନଥିଲେ କୌଣସି ପ୍ରକାର ଇଚ୍ଛା ଉତ୍ପନ୍ନ ହୁଅନ୍ତା ନାହିଁ। ଇଚ୍ଛା ଅଭାବରେ ଉନ୍ନତି କରିବାର ପ୍ରୟାସ ହୋଇପାରନ୍ତା ନାହିଁ। ଏହା ଫଳରେ ମନୁଷ୍ୟ କୀଟ ପତଙ୍ଗ ସମାନ କ୍ଷୁଧା ଓ ନିଦ୍ରାର ଆବଶ୍ୟକତା ପୂରଣ କରି ଜୀବନ ସମାପ୍ତ କରନ୍ତା। ଲୋଭ ଉନ୍ନତିର ମୂଳ। ପହିଲମାନ, ବିଦ୍ୟାର୍ଥୀ, ବ୍ୟବସାୟୀ, କୃଷକ, ଶ୍ରମିକ, ଲୋକସେବୀ, ପୁଣ୍ୟାତ୍ମା, ବ୍ରହ୍ମଚାରୀ, ତପସ୍ୱୀ, ଦାନୀ, ସତ୍ସଙ୍ଗୀ, ଯୋଗୀ ଆଦି ସମସ୍ତେ ନିଜ ନିଜ ଦୃଷ୍ଟିକୋଣ ଅନୁସାରେ ଲୋଭୀ। ଯେ ଯେଉଁ ବସ୍ତୁ ଆବଶ୍ୟକ କରନ୍ତି, ଯେ ଯେଉଁ ବସ୍ତୁକୁ ସଂଗ୍ରହ କରିବା ସକାଶେ ଲାଗି ପଡ଼ନ୍ତି, ତାହାକୁ ସେହି ବିଷୟରେ ଲୋଭୀ କୁହାଯାଇପାରେ। ଅନ୍ୟ ଲୋଭ ଭଳି ଧନ ଲୋଭ ଖରାପ ନୁହେଁ। ଏହା ଯଦି ଖରାପ, ତେବେ ଭାମାଶାହା ଜମନଲାଲ ବଜାଜଙ୍କ ସଞ୍ଚୟକୁ ଖରାପ କୁହାଯାଇପାରେ। କିନ୍ତୁ ଏମାନଙ୍କ ସଞ୍ଚିତ ଧନ ସଂସାରର ଯଥେଷ୍ଟ ଉପକାର କରିବା ଆମେ ଦେଖୁ। ଏହିପରି ଅନ୍ୟ ଅନେକ ଉଦାର ପୁରୁଷ ନିଜ ଧନକୁ ସତ୍କାର୍ଯ୍ୟରେ ନିୟୋଜିତ କରି ନିଜ ଉପାର୍ଜନକୁ ସାର୍ଥକ କରିଛନ୍ତି। ଏପରି ଲୋଭ ଓ ନିର୍ଲୋଭତା ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯେଉଁ ଲୋଭ କାରଣରୁ ଅନୀତିପୂର୍ବକ ଅନୁଚିତ ଧନ ସଞ୍ଚୟ କରି ତାହାକୁ କୁବାସନାକୁ ସାର୍ଥକ କରିବା ସକାଶେ ବ୍ୟୟ କରାଯାଏ, ସଞ୍ଚୟ କରି କରି ତାହାକୁ ଅନୁପଯୁକ୍ତ ଉତ୍ତରାଧିକାରୀଙ୍କ ହାତରେ ଛାଡ଼ି ଦିଆଯାଏ, ସେହି ଲୋଭ ହିଁ ନିନ୍ଦନୀୟ। ଲୋଭର ଦୁରୁପଯୋଗ ହିଁ ଖରାପ। ବସ୍ତୁତଃ ଲୋଭ ବୃତ୍ତିର ମୂଳଭୂତ ରୂପକୁ ନିନ୍ଦା କରାଯାଇ ନପାରେ। ମୋହର ପ୍ରକରଣ ମଧ୍ୟ ଏହିପରି। ପ୍ରାଣୀ ଯଦି ନିର୍ମୋହୀ ହୋଇଯାଏ, ତେବେ ମାଆମାନେ ନିଜ ପିଲାଙ୍କୁ ଅଳିଆ ଗଦାରେ ଫିଙ୍ଗିଦେବେ। ତେବେ ସେମାନେ ସେହି ପିଲାଠାରୁ କୌଣସି ଲାଭ ପାଇବେ ନାହିଁ, ଓଲଟି ହଇରାଣ ହେବେ। ସନ୍ତାନ ବଡ଼ ହେଲେ କିଛି ଲାଭ ଦେଇପାରେ ବୋଲି ମନୁଷ୍ୟ ହୁଏତ ଭାବିପାରେ, କିନ୍ତୁ ପଶୁପକ୍ଷୀମାନେ ତ ଏପରି ବିଚାର କରିନଥାନ୍ତି। ସେମାନଙ୍କ ସନ୍ତାନ ଓ ବଡ଼ ହେବା ପରେ ସେମାନଙ୍କୁ ଚିହ୍ନି ପାରନ୍ତି ନାହିଁ। ସେବା କରିବାର ତ ଦୂରର କଥା, ରକ୍ଷାର ସମସ୍ତ କ୍ରିୟା ମୋହର କାରଣରୁ ହୋଇଥାଏ। ଶରୀରର ମୋହ, ଯଶ ମୋହ, ପ୍ରତିଷ୍ଠା ମୋହ, କର୍ତ୍ତବ୍ୟ ମୋହ, ସ୍ୱର୍ଗ ମୋହ, ସାଧନ ସାମଗ୍ରୀର ମୋହ ଯଦି ନ ରହେ, ତେବେ ନିର୍ମାଣ ଉତ୍ପାଦନର ଆବଶ୍ୟକତା ରହିବ ନାହିଁ କିମ୍ବା ରକ୍ଷାର ବ୍ୟବସ୍ଥା ମଧ୍ୟ କରାଯିବ ନାହିଁ। ମମତାର ଭାବ ନ ରହିଲେ ମୋର କର୍ତ୍ତବ୍ୟ ବୋଲି ଚିନ୍ତା କରାଯିବ ନାହିଁ। ମୋର ମୁକ୍ତି, ମୋର କଲ୍ୟାଣ ବିଷୟରେ କିଏ କାହିଁକି ଚିନ୍ତା କରିବ? ନିଜ ସଂସ୍କୃତି ଓ ନିଜ ଦେଶଭକ୍ତିକୁ ମଧ୍ୟ ଲୋକମାନେ ଭୁଲିଯିବେ। ପରସ୍ପରର ପ୍ରତି ପ୍ରେମ ବନ୍ଧନ ସ୍ଥିର ହୋଇ ରହିବ ନାହିଁ। ସମସ୍ତେ ପରସ୍ପର ପ୍ରତି ଉଦାସୀନ ହୋଇ ରହିବେ। କୌଣସି ମନୁଷ୍ୟ ଏପରି ନିରସ ଜୀବନଯାପନ କରିବା ସକାଶେ ପସନ୍ଦ କରିବ ନାହିଁ, କଦାପି ନୁହେଁ। ମୋହ ଏକ ପବିତ୍ର ଶୃଙ୍ଖଳା। ଏହା ବ୍ୟଷ୍ଟିକୁ ସମଷ୍ଟି ସହିତ, ବ୍ୟକ୍ତିକୁ ସମାଜ ସହିତ ଦୃଢ଼ ଭାବରେ ବାନ୍ଧି ରଖେ। ଏହି ଶୃଙ୍ଖଳା ଯଦି ଛିଣ୍ଡିଯାଏ, ତେବେ ବିଶ୍ୱ ମାନବର ସୁରମ୍ୟ ମାଲର ସବୁ ମୋତି ତଳେ ପଡ଼ି ନଷ୍ଟ ହୋଇଯିବ। ମୋହର ଅଜ୍ଞାନ ରୂପ ତ୍ୟାଜ୍ୟା, ତାହାର ଦୁରୁପଯୋଗ ଭର୍ତ୍ସନାର ଯୋଗ୍ୟ। ମଦ, ମତ୍ସର, ଅହଙ୍କାର ଆଦି ନିନ୍ଦିତ ବୃତ୍ତି ମଧ୍ୟ ଏମିତି। ପରମାତ୍ମାଙ୍କ ପ୍ରେମରେ ନିମଜ୍ଜିତ ହୋଇଯିବା ସାତ୍ତ୍ୱିକ ମଦ ଅଟେ। କ୍ଷମା କରିବା, ଭୁଲିଯିବା, ଅନାବଶ୍ୟକ ବିଷୟକୁ ଉପେକ୍ଷା କରିବା ଏକ ପ୍ରକାର ମତ୍ସର। ଆତ୍ମଜ୍ଞାନକୁ, ଆତ୍ମ ଅନୁଭୂତିକୁ, ଆତ୍ମଗୌରବକୁ ଅହଙ୍କାର କୁହାଯାଇପାରେ। ଏହି ରୂପ ଏପରି ବୃତ୍ତି ନିନ୍ଦନୀୟ ନୁହେଁ, ଯେତେବେଳେ ଏହା ସଂକୀର୍ଣ୍ଣତାକୁ ପୂର୍ବକ ତୁଚ୍ଛ ରୂପରେ ପ୍ରଯୁକ୍ତ ହୁଏ, ସେତେବେଳେ ତାହା ନିନ୍ଦନୀୟ। ମାନବ ପ୍ରାଣୀ ପ୍ରଭୁଙ୍କର ଅଦ୍ଭୁତ କୃତି। ଏହି କୃତିରେ କେବଳ ବିଶେଷତ୍ୱ ହିଁ ବିଶେଷତ୍ୱ ରହିଛି। କୌଣସି ଗୋଟିଏ ବସ୍ତୁ ନିନ୍ଦନୀୟ ନାହିଁ। ଇନ୍ଦ୍ରିୟ ଗୁଡ଼ିକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଏଗୁଡ଼ିକ ସାହାଯ୍ୟରେ ଆମର ଆନନ୍ଦ ବୃଦ୍ଧି ହୁଏ, ଉନ୍ନତି କରିବା ଲାଗି ସାହାଯ୍ୟ ମିଳେ, ପୁଣ୍ୟ ପରମାର୍ଥ ଲାଭ ମିଳେ। କିନ୍ତୁ ଏପରି ଇନ୍ଦ୍ରିୟଗୁଡ଼ିକୁ ଉଚିତ ରୀତିରେ ପ୍ରୟୋଗ ନ କରି ତାହାର ସାରା ଶକ୍ତି ଅତ୍ୟଧିକ ଅମର୍ଯ୍ୟାଦିତ ଭୋଗ କରିବାରେ ଖର୍ଚ୍ଚ କରାଯାଏ, ତେବେ ତାହା ଫଳରେ ବିପତ୍ତି ଉତ୍ପନ୍ନ ହୁଏ। ଏହିପରି କାମ, କ୍ରୋଧ, ମୋହ ଆଦିର ମନୋବୃତ୍ତି ପରମାତ୍ମା ଆତ୍ମୋନ୍ନତି ତଥା ଜୀବନର ସୁବ୍ୟବସ୍ଥା ନିମନ୍ତେ ଦେଇଛନ୍ତି। ଏହାର ସଦୁପଯୋଗ ଫଳରେ ଆମେ ବିକାଶ ପଥରେ ଅଗ୍ରସର ହୋଇଥାଉ। ପୂର୍ଣ୍ଣ ରୂପେ ଏସବୁକୁ ତ୍ୟାଗ କରାଯାଇ ନପାରେ। ଯେଉଁମାନେ ଏହାକୁ ନଷ୍ଟ କରିବା କିମ୍ବା ପୂର୍ଣ୍ଣତଃ ତ୍ୟାଗ କରିବା କଥା ବିଚାର କରନ୍ତି, ସେମାନେ ପାପ ନ କରିବା ପାଇଁ, କୁଚିନ୍ତା ନ କରିବା ପାଇଁ ହାତ, ଗୋଡ଼, ମୁଣ୍ଡ ଇତ୍ୟାଦିକୁ କାଟିଦେବା ଭଳି ବିଚାର କରିବା ଉଚିତ। ଏପରି ପ୍ରଯତ୍ନକୁ ବାଲବୁଦ୍ଧିର ଉପହାସାସ୍ପଦ କାମ କୁହାଯାଇପାରିବ। ପ୍ରଭୁ ଆମକୁ ଯେଉଁ ଶାରୀରିକ ଓ ମାନସିକ ସାଧନ ଦେଇଛନ୍ତି, ତାହା ତାଙ୍କର ଶ୍ରେଷ୍ଠ ବରଦାନ ଏବଂ ତାହା ଦ୍ୱାରା ଆମର ଅଙ୍ଗ ମଙ୍ଗଳ ହୁଏ। ବିପତ୍ତିର କାରଣ ହେଉଛି ଦୁରୁପଯୋଗ। ଆମେ ଆମର ପ୍ରତ୍ୟେକ ଶାରୀରିକ ଓ ମାନସିକ ଉପକରଣ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରଖିବା ସହିତ ତାହାର ସଦୁପଯୋଗ କରିବା ଉଚିତ। ଏପରି ଯଦି କରାଯାଏ, ତେବେ ଆଜି ଯାହାକୁ ନିନ୍ଦନୀୟ ଓ ଶତ୍ରୁ ମନେ କରୁଛୁ, କାଲି ତାହା ଆମର ମିତ୍ର ହୋଇପାରେ। ମନେ ରଖ, ପ୍ରଭୁ ଆମକୁ ଶ୍ରେଷ୍ଠ ତତ୍ତ୍ୱରେ ଗଠନ କରିଛନ୍ତି। ଯଦି ତାହାର ଦୁରୁପଯୋଗ କରା ନଯାଏ, ତେବେ ଯାହା କିଛି ଆମକୁ ମିଳିଛି ତାହା ଆମ ପାଇଁ ସବୁ ଦିଗରୁ ଶ୍ରେୟସ୍କର ହେବ। ରସାୟନ ଶାସ୍ତ୍ରୀ ବିଷୟର ଶୋଧନ ମାରଣ କରି ତାହାଦ୍ୱାରା ଅମୃତୋପମ ଔଷଧ ତିଆରି କରନ୍ତି। ତେବେ ସାଧାରଣତଃ ନିନ୍ଦନୀୟ ମନେ କରାଯାଉଥିବା ବୃତ୍ତିକୁ ବିବେକ ଦ୍ୱାରା ଶୁଦ୍ଧ କରି ଆମେ ସତ୍ପରିଣାମ ଉତ୍ପନ୍ନ କରି ନପାରିବା କୌଣସି କାରଣ ନାହିଁ। ନମସ୍କାର।